ଦେଖନ୍ତୁ ସମସ୍ତେ ଜୟ ଜଗନ୍ନାଥ। ମୁଁ ଆଜ୍ଞା ଆପଣଙ୍କର ପ୍ରିୟ ମିଷ୍ଟର ଛତୁଆ। ଭାକୁଡ଼ା ଭଳିଆ ଅନେଇଛି କଣ? ଏଇ ଭାତ ଡାଲି ତତେ ଡାକିଥିଲି କାହିଁକି? ପଦେ କହୁନୁ ମୋ ଚ୍ୟାନେଲ କଥା। ଆଜ୍ଞା ନମସ୍କାର କହିଦେଲି। ଆଉ କଣ ଟିକେ ଲମ୍ବେଇ କହୁନୁ? ଏତେ କଥା କହୁଛୁ, ଭାତ ଟିକେ ହବ, ଡାଲି ଟିକେ ହବ, ଢିଙ୍କି ଟିକେ ହବ, ଏଇଠି ମୋ ଚ୍ୟାନେଲ ନାଁଟା କହିପାରୁନୁ? ଆଜ୍ଞା ହଁ ମୁଁ ଆଉ ଥରେ ନମସ୍କାର କରିଦେଲି। ଇଏ ମତେ ପାଟି ଲାଗିଯାଉଛି। ହଁ ଚଳେଇଦେବେ ଭାଇଙ୍କୁ ତ ଆପଣ ଜାଣିଛନ୍ତି। ଭାଇ ହେଲେ ଆପଣଙ୍କର ମିଷ୍ଟର ଛତୁଆ କୋଉଟା ସିନ୍ଧୁର ଅଧିକାର ଆଉ ତାରା ତାରାଣୀ ସିରିଏଲ ତ ଦେଖିଛେ। ସେ ତ ଭାଇ ଆମର ରହିଥିଲେ ଆଡଭୋକେଟ ଶ୍ୟାମ ଗୁରାକର ସବୁ ଅଧୁରା କାମ। ଭାଇ ଆକ୍ଚୁଆଲି ୟୁଟ୍ୟୁବ କୁ ଆସି ନଥିଲେ। ବର୍ତ୍ତମାନ ଭାଇଙ୍କର ଗୋଟେ ଓନ୍ ଚ୍ୟାନେଲ କ୍ରିଏଟ ହେଇଗଲା ଯାହାର ନାଁ ହେଲା ମିଷ୍ଟର ଛତୁଆ। ଆପଣ ମାନଙ୍କୁ ଅନୁରୋଧ ରହିଲା ଆପଣ ମାନେ ୟୁଟ୍ୟୁବ ଟିକେ ଯିବେ, ମିଷ୍ଟର ଛତୁଆ ଚ୍ୟାନେଲ କୁ କଣ ସବସ୍କ୍ରାଇବ କରିବେ, ଟିକେ ସବସ୍କ୍ରାଇବ କରିବେ। ହଁ ହଁ ସେ ଘଣ୍ଟି ଆପଣ କହିଲା ଘଣ୍ଟି ଟିକେ ଚିପି ଦେବେ। ଆଉ ଯାହାର ଯେତେବେଳେ ଭିଡିଓ ପଡିବ ଗୋଟେ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ଭଲ ଭଲ କମେଣ୍ଟ ଟେ କରିବେ। ଆଉ ତତେ କଣ ମୁଁ ଭୁଆ ଦେଇକି କହିବି ତୁ କହବନି? ନମସ୍କାର ନମସ୍କାର ଭାଇ, ଆପଣଙ୍କର ଅତି ପ୍ରିୟ ସାନ ଭାଇ ଆଶିଷ। ଆଉ ଭାଇ ତ ସବୁ କହିଲେ କି ଘଣ୍ଟି ସରି ଆପଣଙ୍କର ଯୋଉ ସବସ୍କ୍ରାଇବ ମାରିବାକୁ, ଆଉ ଆପଣ ଟିକେ ଆମକୁ ଟିକେ ସପୋର୍ଟ କରିବେ। ଆଉ ଭାଇ କଣ କହିବି? ଆମେ ଟିକେ ସରପଞ୍ଚ କରିବେ, ସମାଜ ସର୍ଭେ କରିବେ କହିଦେ। ଆଉ ଟିକେ ସବସ୍କ୍ରାଇବ ଟେ କରିବେ, ଲାଇକ୍ ଟେ କରିବେ। ୟାକୁ 200 ଟଙ୍କା ମୁଁ କହୁଥିଲି ଭାଇ 200 ଟଙ୍କା ଜମା ଦିଅନି। ସେ 200 ଟଙ୍କା ଦେଲା କିନ୍ତୁ କହିଲା 50 ଟଙ୍କାର କହିଲା ଆଉ 150 ଟଙ୍କାର ଭୁଲିଗଲା। ଆପଣଙ୍କ ଅନୁରୋଧ ହେଲା ନାଇଁ ମୁଁ ଭାଇ ହଁ ନାଇଁ ମତେ 500 ଦେଇଥିଲେ ଭାଇ ହେଇଗଲା ନା। ଆଉ 500 ଟଙ୍କାରେ ଆହୁରି କହିବି? ହଉ ଛାଡ ମୁଁ ଆଉ ଟିକେ ମୁଁ ଆମ ଘଣ୍ଟିଟା ଟିକେ ଦେଖୁନ। ହଁ ଆମ ଚ୍ୟାନେଲ ନାଁ ହେଲା ଦେଖନ୍ତୁ ଏଇ ହେଲା ଆମର ଚ୍ୟାନେଲ। ହଁ ମିଷ୍ଟର ଛତୁଆ। ଟିକେ ୟୁଟ୍ୟୁବ କୁ ଯିବେ, ଚ୍ୟାନେଲ ଟିକେ ଲାଇକ୍ ସେୟାର କମେଣ୍ଟ କରିଦେବେ। ଯାହା ଯେତେବେଳେ ଭିଡିଓ ଆପଣ ମାନଙ୍କ ଅନୁରୋଧ ମାନେ ଆପଣ ମାନଙ୍କ ଇଚ୍ଛା ଅନୁସାରେ କେତେବେଳେ ଟିକେ ଲଭ୍ ଷ୍ଟୋରି ପଡିବ, କେତେବେଳେ ଟିକେ କମେଡି ପଡିବ, କେତେବେଳେ ଟିକେ ମାନେ ଜବରଦସ୍ତ ଫୁଲ ମାନେ ଫାଇନାଲ କଣ ମାନେ ଆକ୍ସନ ଧମାକା ଟିକେ ପଡିବ। তো আই ঘইতা সে উইটা উইটা করেনি মানে উইটা জমানা পড়েনি। বর্তমান টিকে চিকেন বিরিয়ানি হবো, হ্যাঁ দহি রাইতাটা হবো, মঞ্চুরিয়ান টিকে হবো, চিকেন ললিপপ হবো। কেতে কଣ হবো କେତେ କଣ ଭାଇ ଆଉ କହିବେ ହେଲା ମୁଁ ଟିକେ ଆଜ୍ଞା ଆମ ଚ୍ୟାନେଲ କଥା ମନେ ରଖିପାରିବେ, ମିଷ୍ଟର ଛତୁଆ। ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏତିକି ଅନୁରୋଧ ରଖିବେ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ସେତିକ କ୍ୟାମେରା ବଡ ଏତିକି। ଆମେ ଜାଣିନୁ।